ରାନୀ ମ୍ୟାଡ଼ାମ ଆଇଲେ ନା ଦଉଖିରି କହିଲେ ରାନୀ ମ୍ୟାଡ଼ାମ ଚିତା କାଟିଲେ ଜୀବନ ଓକିଲାତି କରିପାରି ଏମିତି ପ୍ରାକ୍ଟିସ୍ କରି ରହିଛୁ ଦେଖିବୁନି ମୋବାଇଲରେ ଦେଖିବୁନି କାହା ନମ୍ବର ଅଛି କିଏ ଫୋନ୍ କରିଛି ରାନୀ ମ୍ୟାଡ଼ାମ ଟିକେ ଆସେ ମ୍ୟାଡ଼ାମ ମ୍ୟୁନିସିପାଲିଟି ଚେୟାରମ୍ୟାନ ଫୋନ୍ କରିଥିଲେ ଲାଟ୍ରିନ୍ ସଫା ଆଡଭୋକେଟ ଦୂରଦର୍ଶନ ଜଣକ ଲାଟ୍ରିନ୍ ସଫା କରିବ ଚିହ୍ନିଛୁ ନା ମୋତେ ଓ ସେ ରାନୀ ମ୍ୟାଡ଼ାମ ଏ ରାନୀ ମ୍ୟାଡ଼ାମ ସାର୍ ମିଷ୍ଟେକ୍ ମୋବାଇଲ और समय हराने कौन आज केस है जल्दी बाहर कर आगे सर जल्दी बाहर कर सर आज केस है जल्दी कह केस नंबर 1 खंडगिरी उपकंठरे एक सुंदरी किन्नर को आंध्रा ड्राइवर मानकर गोटे गोटे गण दुष्कर्म परिस्थिति कौन है कहे मूला कियारी पूरा सफा कियारी में मूला जमा नहीं सर गोरा कलर 28 स्टिच देह सारा मानचित्र तल भागर गोबरी नईर धार से ड्राई फ्रूट धरी आनी खासी फुटे चढ़े देवा कथा कौन दुष्कर्म दुनिया कौन है सेकंड केस केस नंबर 2 चाउल बस्तु विष्णु साई भंडा चोरी विष्णुपद साई भंडा आणुवा समय परिश्रा लगी से रास्ता परिश्रा करुवा समय कौन से एक दुर्बृत्त भंडा मान चोरी कर मान्यवर कोर्ट को विष्णुपद साई अपील कर कौन लोक जब आसी दुकान की भंडा बिके से विष्णु साई खाली कल करेंगे से चोर विष्णु को चोरी कर ले भंडा को चोरी कर ले तो मुक्त मारूला तू मुक्त थुलू कहीं भंडा करू केस नंबर 3 प्रेमिका दीपा प्रेमिक घर आगे अनशन प्रेमिक घर लोक मान द्वारा दीपा पर सर्फ पानी रसुण पानी पियाज पानी स्प्रे लंका पानी स्प्रे कले किमितिका कि नेबे स्वामीर अभावटा धरी अन्वेषण करुच्ची छी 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 बंद करबे बेकार केस छोड़ा जल्दी आसो बाकुड़ा पिला तो तंटी करा करी रक्त पेरी ए बच्चा तो भाई तिनिया जेल जीबी बच्चा तो मुंडे रे गोटा बाळा रखै दबिनी न मरले चियर बाहुबली आंध्रा चिचिसी आ सुन कुछ नहीं दिव एटी आज
ଘରକୁ ଚାଲେ ଆମର ଯାହା ହେଇଛି ଆମେ ଘରେ ସମାଧାନ କରିବା ମତେ ଆଉ ଇଜ୍ଜତ କରିବା କହନା ଆଉ ଜୀବନରେ ବାକୁଡା ସମାନେ ଛାଡ ପତ୍ର ଦେଇବା ସେଇ ଜବରେ ଛାଡ ପତ୍ର ଦେଲେ ତା ପରିସ୍ଥିତି ପୁରା ଗମ୍ଭୀର ସାରେ ନାଇଁ ଆମ ମନ ପ୍ରବଳ ଚକା ପାରୁନି ଆମ ପରିସ୍ଥିତି ଦୁର୍ବଳ ହାତ ରାନ୍ଧି ଖାଉ ଏ ଦୋକାନ ବିଦା କରିଦବ ଆନ୍ଧ୍ରା ଢାବନକୁ ରଖିଦବ ରୋଷେଇବାସ 24 ଘଣ୍ଟା ଭିତରେ ତମର ଛାଡ଼ ପତ୍ର ଛାଡ଼ପତ୍ର କଥା କୁହନ୍ତୁ ଛାତିରେ ପବନ ଅଟିକି ଯିବ ତମେ କାହିଁକି ଏମିତି କରୁଛ ତମେ କାହିଁକି ମୋ ସଂସାରକୁ ବାହାକି ଦଉଛ ଏମିତି କଲେ ତମକୁ କଣ ମିଳିବ ଓଲଟି ମୋ ଅଭିଶାପରୁ ତମ ଗଛରୁ ବାଇଗଣ ଛିଣ୍ଡି ପଡି ଖଡ଼ିଆ ଜଗଡ଼ି ଖିଆ ଓକିଲ ବାବୁ ଏଇଟା ଟଙ୍କା ପାଇଁ ତମେ ମୋ ତକିଆରୁ ଖୋଳ କାଢିବାକୁ କହିଛ ଆଲୋ କଣ ତୁ ମତେ ଛାଡ଼ପତ୍ର ଦେବା କଥା କହ ତୁ ଚାଲିଗଲେ ମୋ ଇନଷ୍ଟା ଭିଡିଓ ଭିଉ ଯିବନି ମୋ ଫେସବୁକରେ ଫେସ୍ ନଥିବ ଆଉ ତୁ ଯଦି ମତେ ଛାଡ଼ପତ୍ର ଦେଇଦେବୁ ତାହେଲେ କଣ କରିବି ବାକୁଡା ଆଲୋ ଚହଟ ଚିକଣ ଅଣ୍ଡିରା ତାକୁ ନାଇଁ କଲି ମାଗୁଡ ବିଛୁଆ ଘଇତା ତାକୁ ଛାଡ଼ିଦେଲି ମାନ ଭାରତକୁ ମୌଚ ଖଇର ଖସି ଯାଉଥିଲୁ ମଗି ନଇର କାଳିଆ ଭୋଗା ଖଡ଼ିକା ଛାତିରେ ହୋଇ ମୁଛେଲା ବଢେଲା ଚଚଙ୍କ ସିନ୍ଦୁର ଠୁଲିକି ଯାଉ ମାନ ଝିଅଟା ମାଇ ମୁହଁଟା ଜାଣି ନଥିଲି ମୁଁ ତତେ ହାତ ଧରି ତତେ ଭାଇଥିଲି ଡ୍ୟାନ୍ସ ଦେଖେଇଲୁ ମେତେ ସକା ଖାଇ ମୋ ସହିତ ରିଆପ ପକେଇ ଝଗଡ଼ା କରୁଛୁ ମୁଁ କହୁଛି ଶୁଣୁ ଇଏ ମୋ ବାବାଡ଼ି କିଆ ଯାହା କଲା ଝିଅଟା ଟାଟୁ ଅଳିଗଲା ଝିଅ ମନ ଚନ ଚନ ବାହା ହବା ପାଇଁ ଭାରି ଉଚ୍ଚନ ନୂଆ ଚାଦର ନୂଆ ବେଳେ ଭାରି ହଜର ପୁରୁଣା ନାଟ ପୁରୁଣା ପ୍ରେମିକ ମୁହଁରେ ଚାଟ ଆଲୋଚନା କିମ୍ବା ପଟା ବନିକି ମେଣ୍ଡିଆ ଦେଖିଲେ ତଳୁ ଚାଲିକି ଆନ୍ଧ୍ରା ମାରିବ ଦକ୍ଷିଣୀ ଖାଇ ପଛ ମାରିବକୁ ଭରସା ନାହିଁ ପଟାକୁ ପଟା ତରଞ୍ଜ ପଟା ପଟା ପଡ଼ିଗଲା ଛୁଆରେ ଆର ବର୍ଷକୁ ଅନେଇଥା କୋଳରେ ଧରିବୁ ଛୁଆରେ ଝୋକରେ ଖିଆ ଏକାଦଶୀ କଲି ଦ୍ୱାଦଶୀ କଲି କଣ ମରେ ନାଇଁ ଘଇତ ନାକ ଛାତକୁ ଦେଖିକି କହିଲା ଆରଗା ପବନ ପାଖରେ ଥୋଇଥା ଏଟା ଭାଙ୍ଗିଲି ସେଟା ଭାଙ୍ଗିଲି ଶିଶୁ କାଟ କଲି ଖାନିଆ ରାଣ୍ଡ ସେବା ଖାଇ ମନରେ ଭାବିଛୁ 16 ବର୍ଷୀ କନ୍ୟା ଅଧ୍ୟକ୍ଷ ରୋଗୀ ଖୋଲିବ ରୋଗୀ ଆଜ୍ଞା ଛାଡ଼ ତମ ସ୍ୱାମୀଙ୍କ ନାମ କହିଲ ସ୍ୱାମୀଙ୍କ ନାମ ପ୍ରେମାପତ୍ରୀ ସାକ୍ଷୀରେ ଭେଜିପୁଟୁ ବରହମପୁର ଗଞ୍ଜାମ ଏକା ନା 2 ଜଣ ଖାଲି ଗଞ୍ଜାମ ବୟସ ତାକୁ 25 ଆଉ ମତେ ମାତ୍ର 37 ପଶିଲା କୋଉ ପଟେ ପଶିଲା ପ୍ରେମାକୁ 25 ଆଉ ତମ ଠେଇ 37 ପଶିଲାଣି ନା ବାହାରିଲାଣି ପଶିଲାଣି ଖାଲି 37 ଲିଙ୍ଗ
ରାତି ତାକୁ ନେଇ ଚେକ୍ କଲୁ ଚେକ୍ ସାର୍ ଚେକ୍ ଲାଗିବ ତ ମେଡିକାଲ କେସ୍ ଆମ କେସ୍ ନୁହେଁ ମେଡିକାଲ କେସ୍ ଓକିଲ କେସ୍ ସବୁ ଏଇଠି ସଲ୍ଭ ହବ ବେ ତାକୁ ନେଇ ଚେକ୍ କରିବେ ହଉ ପ୍ରେମାନନ୍ଦ ଚାଲ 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 ଭିତରକୁ ଚାଲ ତମର ଲିଙ୍ଗ ନିରୂପଣ ହବ ନାଇଁ ଓକିଲ ମୁଁ ତ୍ରିବଲିଙ୍ଗ ନୁହଁ ହଉ ଚାଲ ଚାଲ ସାର୍ କହିଲେଣି ଭିତରୁ ଚେକ୍ କରିଦେବା ଚାଲ ନାଇଁ ମତେ ଡର ମାଡି ଆରେ ଆସ ଭିତରକୁ ଆସ ନାଇଁ ନାଇଁ ଆରେ ଡରିବାର କିଛି ନାହିଁ ଆସ ଭିତରକୁ ଆସ ନାଇଁ ନାଇଁ ଆସ ପ୍ରେମାନନ୍ଦ ନାଇଁ ଆରେ ଭିତରକୁ ଆସ আচ্ছা কনক ধরিনিও তোমার ছাড়পত্র হয়ে গলা তারপরে কଣ করিব তুমি ମୁଁ ଆନ୍ଧ୍ର ପଳେଇବି ଏକା ଧରିନିଅ ଆନ୍ଧ୍ର ସ୍ୱାମୀ ଗ୍ରହଣ କଲାନି ତାପରେ କଣ କରିବ তুমি ମୋର ଓଡ଼ିଆ ଆନ୍ଧ୍ର ଉପରେ ଭରସା ନାହିଁ ହେ ঠিক কইছ অরিজিনাল ওড়িয়ার পাইলে তো ভরসা পাওনি এ প্রেমটা অরিজিনাল ওড়িয়ার দমি সাটা চিন্তা করনি খুব কম সময় ভিতরে ତମକୁ ଅରିଜିନାଲ ଓଡ଼ିଆ ଆନ୍ଧ୍ର ମିଳିଯିବ ପ୍ଲିଜ୍ କମନ୍ ମୋ ପାଖକୁ ଟିକେ ନାଇଁ ଆସ ଆସ କନକ ମୋ ପାଖକୁ ଟିକେ ଆସ